ଆଦିବାସୀଙ୍କ ପାଣି ପାଇଁ ଯାତ୍ରା ଆଦିବାସୀଙ୍କର ବିଶ୍ୱାସ ରହିଛି କି ଭୀମାଗଡ଼ରେ ପାଣି ଢାଳିଲେ ବର୍ଷା ବହୁତ ଭଲ ହୁଏ ବୋଲି। ଏ ବର୍ଷ ବର୍ଷା ବହୁତ ଭଲ ନ ହେବାରୁ ପାଣି ପାଇଁ ଯାଉଛନ୍ତି ପୋଖରୀକୁ। ଏହି ପୋଖରୀରୁ ପାଣି ନେଇ ଆମର ଭୀମାଗଡ଼ରେ ଢାଳିବା ଦ୍ୱାରା ବର୍ଷା ହୋଇଥାଏ ବୋଲି ଆଦିବାସୀଙ୍କର ବିଶ୍ୱାସ ରହିଛି। ଏଠି ପୂଜାବିଧି କରି ଏହି ପୋଖରୀରୁ ପାଣିକୁ ଭୀମାଗଡ଼ରେ ନିଆଯାଇଥାଏ। ଭୀମାଙ୍କୁ ଆମେ ଗୀତ ମାଧ୍ୟମରେ ମହିଳାମାନେ ଜଣାଇଥାନ୍ତି କିଭଳି ବର୍ଷା ନ ହେବା କାରଣରୁ ଧାନ ମାଣ୍ଡିଆ ଶୁଖି ଯାଉଛନ୍ତି। ସେଇ ଗୀତ ଗାଇକି ସେଇ ଭୀମାଗଡ଼ ଯେଉଁଠିରେ ପାଣି ଆଣିକି ଡଲା ଯାଇକି ଏଠି ମହିଳାମାନେ ପାଣି ଢାଳୁଛନ୍ତି।